ପିଲାମାନେ ଆଜି ଆମେ ପରମାଣୁ ଓ ଅଣୁ ବିଷୟରେ ପଢ଼ିବା। ଯାହାକୁ ଇଂରାଜୀରେ କୁହାଯାଏ ଆଟମ୍ ଆଣ୍ଡ ମଲିକୁଲ। ଯଦି ଆମେ ଗୋଟେ ବସ୍ତୁ ନେବା, ଏଇ ବସ୍ତୁରେ ନେବା, ତାକୁ ଆମେ ଦୁଇ ଭାଗରେ ଭାଗ କରିବା, ତେବେ ଦୁଇ ଭାଗରେ ପରିଣତ। ତାକୁ ଆମେ ଯଦି ଆହୁରି ପୁଣି ଛୋଟ ଛୋଟ ଭାଗରେ ପରିଣତ କରିବା, ଛୋଟ ଛୋଟ ଭାଗରେ ପରିଣତ କରିବା, ଶେଷକୁ ଦେଖିବା ଗୋଟେ ପୋଜିସନରେ ଆଉ ତାକୁ ବିଭାଜନ କରିହେଉ ନାହିଁ। ତେବେ ଏଇ ଯେଉଁ ବିଭାଜନ କରିହେଉ ନାହିଁ, ତା ମାନେ ସେଇଟା ବସ୍ତୁର କ୍ଷୁଦ୍ରତମ ଅଂଶ, କ୍ଷୁଦ୍ରତମ ଅଂଶ ବା ଯାହା କହିବା କ୍ଷୁଦ୍ରତମ କଣିକା। ତେବେ ଏଇ ବସ୍ତୁର ଯେଉଁ କ୍ଷୁଦ୍ରତମ କଣିକା, ତାକୁ ଆମେ କହିପାରିବା ପରମାଣୁ ବା ଆଟମ୍। ଏ ଯେଉଁ ପରମାଣୁ ଶବ୍ଦଟି, ତାକୁ ଭାରତୀୟ ଦାର୍ଶନିକ ବା ମହର୍ଷି କଣାଦ ପରିକଳ୍ପନା କରି କହିଥିଲେ, ଏବଂ ଭାରତୀୟ ଦାର୍ଶନିକ ପାକୁ ଦା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ବା ସମଷ୍ଟିଗତ ଭାବରେ ରହିଥାନ୍ତି, ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତେବେ ଆମେ ଜାଣିଲେ ବସ୍ତୁର କ୍ଷୁଦ୍ରତମ କଣିକାକୁ ହେଉଛି ପରମାଣୁ। ସେ କୋଣାର୍ଦ୍ଦଙ୍କ ପରବର୍ତ୍ତୀ କାଳରେ ଗ୍ରୀକ୍ ଦାର୍ଶନିକ ଲିଉସିପ୍ସ କହିଲେ ଯେ, ଏବଂ ତାଙ୍କ ପରେ ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟସ୍ କହିଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକା ଗୁଡ଼ିକ ନେଇ ଗଠନ ହୋଇଥାଏ, ଯାହାକୁ ଇଂରାଜୀରେ ଆଟମ୍ କୁହାଯାଏ। ତେବେ ଏହି ଯେଉଁ ତଥ୍ୟ ଗୁଡ଼ିକ ଥିଲା, ଏହା ପଛରେ କିଛି ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା, କିମ୍ବା ତାପରେ ଆମେ ଦେଖିବା ରାସାୟନିକ ସଂଯୋଗର ନିୟମ ବା ଯାହାକୁ ଇଂରାଜୀରେ କୁହାଯାଏ ଲ ଅଫ୍ କେମିକାଲ କମ୍ବିନେସନ। ଏ ରାସାୟନିକ ସଂଯୋଗର ନିୟମ ପଢ଼ି ସାରିବା ପରେ ଆମେ ଅଣୁ ପରମାଣୁ ବିଷୟରେ ପଢ଼ିବା। ତେବେ ଏଇଟା ଦେଇଥିଲେ ବୈଜ୍ଞାନିକ ଏ ଏଲ୍ ଲାଭୋଇସିଅର। ତେବେ ଆମେ ବର୍ତ୍ତମାନ ଦୁଇଟି ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ବସ୍ତୁତ୍ୱ ସଂରକ୍ଷଣର ନିୟମ। ଯାହାକୁ ଇଂରାଜୀରେ କହିବା ଲ ଅଫ୍ କନଜରଭେସନ ଅଫ୍ ମାସ୍। ତେବେ ଏହି ନିୟମଟି କ'ଣ? ଏହି ନିୟମଟି ହେଉଛି ଯେବେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ତେବେ ଏହି ପ୍ରତିକ୍ରିୟା ର ଓଭରଅଲ୍ ବସ୍ତୁତ୍ୱ ବା ମାସ୍ରେ କୌଣସି ପରିବର୍ତ୍ତନ ଘଟେ ନାହିଁ।
ନାହିଁ। ତେବେ ଆମେ ଏହାକୁ ଗୋଟେ ଏକ୍ଜାମ୍ପଲରେ ଦେଖିବା। ଆମେ ଏଇ ଗୋଟେ କୋନିକାଲ ଫ୍ଲାସ୍କ ନେବା। ଏଇ କୋନିକାଲ ଫ୍ଲାସ୍କରେ ଦିଷ୍ଟ ବସ୍ତୁତ୍ୱର ସୋଡ଼ିୟମ ସଲଫେଟ୍ର ଦ୍ରବଣ ନେବା। ସୋଡ଼ିୟମ ସଲଫେଟ୍ର ଦ୍ରବଣ ନେବା। ତେବେ ଏଇଟା ହେଉଛି ସୋଡ଼ିୟମ ସଲଫେଟ୍ର ଦ୍ରବଣ, ଆଉ ତା'ର ବସ୍ତୁତ୍ୱ ତା'ର ଏକ୍ସ। ଆଉ ତା ଭିତରେ ଆମେ ଗୋଟେ ପରୀକ୍ଷା ନଳୀ ଏମିତି ଝୁଲେଇକି ରଖିବା। ପରୀକ୍ଷା ନଳୀଟା ଝୁଲେଇକି ରଖିଲା, ଆଉ ଏଇ ପରୀକ୍ଷା ନଳୀରେ ଆମେ ବେରିୟମ କ୍ଲୋରାଇଡ଼୍ର ଏଇ ଦ୍ରବଣଟି 5% ସଲ୍ୟୁସନ୍, ଏଇଠି ମଧ୍ୟ 5% ସଲ୍ୟୁସନ୍। ତେବେ ଏଇ ପରୀକ୍ଷା ନଳୀଟା ଏଇଟା ପ୍ରଥମେ ବୁଡ଼ିକି ରହିବନି, ଆଉ ଧୀରେ ଧୀରେ ଆମେ କ'ଣ କରିବା ଏଇଟାକୁ ଏଇ ଭିତରେ ବୁଡ଼ାଇ ଦେବା। ତାହେଲେ କ'ଣ ହେବ, ଦୁଇଟି ଯାକ ଧୀରେ ଧୀରେ ମିଶିଯିବ। ତେବେ ଦୁଇଟି ଯାକ ମିଶିଗଲା ପରେ ସୋଡ଼ିୟମ ସଲଫେଟ୍ ଆଉ ବେରିୟମ କ୍ଲୋରାଇଡ଼ ପରସ୍ପର ସହିତ ମିଶିଯିବ। ତେବେ ସୋଡ଼ିୟମ ସଲଫେଟ୍କୁ ଆମେ ଫର୍ମୁଲାରେ ଲେଖିପାରିବା Na2SO4, ବେରିୟମ କ୍ଲୋରାଇଡ଼ BaCl2। ଏଗୁଡ଼ିକ ଆମେ କାହିଁକି ଏପରି ଲେଖୁଛେ ତା ବିଷୟରେ ଆମେ ପରେ ପଢ଼ିବା। ତେବେ ଏଇ ରିଆକ୍ସନ୍ ହେଲା ପରେ ଦୁଇଟି ମଲିକୁଲ ସୋଡ଼ିୟମ କ୍ଲୋରାଇଡ଼ ସୃଷ୍ଟି ହେବ, ତା ସହିତ ବେରିୟମ ସଲଫେଟ୍। ଏଇ ବେରିୟମ ସଲଫେଟ୍ଟି ତା'ର ରଙ୍ଗ ହେଉଛି ଧଳା, ଆଉ ଏହା ରିଆକ୍ସନ୍ରେ ଅବକ୍ଷେପ ବା ପ୍ରେସିପିଟେଟ୍ ଭାବରେ ରହିବ। ପ୍ରେସିପିଟେଟ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ ଅବକ୍ଷେପ। ତେବେ ଆମେ ପ୍ରଥମେ ଯେତେବେଳେ ସୋଡ଼ିୟମ ସଲଫେଟ୍ର ୱେଟ୍ ନେଇଥିଲେ ଆଉ ବେରିୟମ କ୍ଲୋରାଇଡ଼୍ର ୱେଟ୍ ନେଇଥିଲେ XY, ଆଉ ରିଆକ୍ସନ୍ରେ ପ୍ରଡ଼କ୍ଟ ହେଲା ସୋଡ଼ିୟମ କ୍ଲୋରାଇଡ଼ ଯାହାର ୱେଟ୍ ଧରିନିଅ A, ଆଉ ବେରିୟମ ସଲଫେଟ୍ର ୱେଟ୍ ନିଅ B। ଆମେ ଯେତେବେଳେ ଶେଷରେ ଦେଖିବା ତେବେ X+Y ର ୱେଟ୍ ଯାହା ଥିଲା A+B ର ୱେଟ୍ ସେଇଆ ହିଁ ରହିବ। ତେବେ ଏଥିରୁ ଆମେ କ'ଣ ଜାଣିଲେ ଯେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ତେବେ ଏହିଟି ହେଉଛି ବସ୍ତୁତ୍ୱ ସଂରକ୍ଷଣର ନିୟମ। ତାପରେ ଆମେ ଦ୍ୱିତୀୟ ନିୟମ ବିଷୟରେ ପଢ଼ିବା, ଯାହାକୁ କୁହାଯାଏ ଦ୍ୱିତୀୟ ସ୍ଥିରାନୁପାତ ନିୟମ। ଯାହାକୁ ଆମେ କହିଥାଉ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ତେବେ ଏଇ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ ବା ସ୍ଥିରାନୁପାତର ନିୟମ କ'ଣ, ଆମେ ଯେକୌଣସି ଯୌଗିକ ତାହା ଯେକୌଣସି ଉତ୍ସ ବା ସୋର୍ସରୁ ଆସିଥାଉ ନା କାହିଁ, ତାହା ଏକ ତା ଦେହରେ ଥିବା ମୌଳିକ ଗୁଡ଼ିକ ସେଥିରେ ଥିବା ମୌଳିକ ଗୁଡ଼ିକ ପରସ୍ପର ସହିତ ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ
ସଂଯୁକ୍ତ ହୋଇଥାନ୍ତି। ତାର ମାନେ ହେଉଛି ଧର ଆମେ ଉଦାହରଣ ନେବା ଜଳ, ଜଳର ଫର୍ମୁଲା ହେଲା H2O। ତା ବିଷୟରେ ଆମେ ପରେ ପଢ଼ିବା। ଆଉ ଜଳର ବସ୍ତୁତ୍ୱ ହେଉଛି ଗୋଟିଏ ଜଳ, ଜଳର ଏକ ମୋଲ, ଯାହା 1 ମୋଲ, ଏ ମୋଲ କନସେପ୍ଟ ବିଷୟରେ ମଧ୍ୟ ଆମେ ପରେ ପଢ଼ିବା। ଏକ ମୋଲ ଜଳ ଅଣୁ ରହୁଛି 18। ତେବେ ଏଇଥିରେ 2ଟି ହାଇଡ୍ରୋଜେନ୍ ଅଣୁ ଅଛି, ଯାହାର ବସ୍ତୁ ହେଉଛି 2 × 1 ପ୍ଲସ୍ ଅକ୍ସିଜେନର 16 18। ତେବେ ଆମେ ଦେଖିଲେ ଗୋଟିଏ 2ଟି ହାଇଡ୍ରୋଜେନ୍ ଗୋଟିଏ ଅକ୍ସିଜେନ୍ ସହିତ ଯୋଗାଇଥାଏ, ମାନେ 2 ବସ୍ତୁତ୍ୱ ଅକ୍ସିଜେନର 16 ଏକକ ବସ୍ତୁତ୍ୱ ସହିତ ଯୋଗ ହୋଇଥାଏ। ତେବେ 1 ବସ୍ତୁତ୍ୱ ଦେଖିବା, ତେବେ 8 ବସ୍ତୁତ୍ୱ ଏକକ ଅକ୍ସିଜେନ୍ ସହିତ ଯୋଗ, ଅମ୍ଳଜାନ ସହିତ ଯୋଗ ହୋଇଥାଏ। ତେବେ ଆମେ ଯଦି 9 ଗ୍ରାମ ଜଳକୁ ବିଘଟନ କରିବା, ତେବେ ସେଥିରୁ 1 ଗ୍ରାମ ଉଦ୍ଜାନ ବା ହାଇଡ୍ରୋଜେନ୍ ଏବଂ 8 ଗ୍ରାମ ଅମ୍ଳଜାନ ବା ଅକ୍ସିଜେନ୍ ବାହାରେ। ତେଣୁ ଆମେ ଜଳକୁ ଯେକୌଣସି ଉତ୍ସରୁ ମଧ୍ୟ ନେବା, ସେଥିରେ ଏହି ରେସିଓ କନଷ୍ଟାଣ୍ଟ ରହିବ। ସେହିପରି ଆମେ ଆଉ ଗୋଟେ ଉଦାହରଣ ନେବା, କାର୍ବନ୍ ଡାଇଅକ୍ସାଇଡ଼। କାର୍ବନର ପାରମାଣବିକ ବସ୍ତୁ ତ ହେଉଛି 12, ଆଉ 2ଟି ଅକ୍ସିଜେନର ହେଲା 32। ତେବେ ଏହାର ଅନୁପାତ ହେବ 12:32, ଯାହାକୁ ଆମେ ଲେଖିବା 3:8। ତେବେ ଆମେ କାର୍ବନ୍ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳକୁ ଯେକୌଣସି ସୋର୍ସରୁ ବା ଉତ୍ସରୁ ନେବା ମଧ୍ୟ, ତା ଦେହରେ କାର୍ବନ୍ ଆଉ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସର୍ବଦା 3:8 ରହିବ। ତେବେ ଏଇ 2ଟି ଉଦାହରଣରୁ ଆମେ କ'ଣ ଜାଣିଲେ, ଯେ ଏକ ରାସାୟନିକ ପ୍ରତିକ୍ରିୟାରେ, ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ